ମାଲକାନଗିରିରେ ପୁଣି ପିଲା ମୃତ୍ୟୁ ଆତଙ୍କ ଅଜଣା ରୋଗରେ ଯାଉଛି ଜୀବନ ମାଲକାନଗିରି କୋଲାଗଣ୍ଡା ଆଶ୍ରମ ବିଦ୍ୟାଳୟରେ ତିନି ଦିନରେ ଦୁଇ ଛାତ୍ରଙ୍କ ମୃତ୍ୟୁ ହଷ୍ଟେଲ ଛାଡ଼ୁଛନ୍ତି ଅନ୍ତେବାସୀ ପ୍ରଶାସନ ନିରବ ସାହାଙ୍କ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମିଶନ ଚବିଶର ବ୍ଲୁ ପ୍ରିଣ୍ଟ ପାଇଁ ହେବ ମନ୍ତ୍ରଣା ସ୍ୱାଗତ ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ ଉତ୍ସାହିତ କର୍ମୀ ଗୃହକୁ ଖୋଜିବାକୁ ବହୁ ବିଳମ୍ବରେ ଭାଙ୍ଗିଲା ପୋଲିସର ନିଦ ଖବର ଦେଲେ 5 ଲକ୍ଷ ଟଙ୍କା ପୁରସ୍କାର ଏପଟେ ରାଜ୍ୟରେ ଶିଶୁ ନିଖୋଜର ସ୍ଥିତି ଉଦ୍ବେଗଜନକ ଅପରେସନ ସ୍ମାଇଲ ମୁସ୍କାନ ଓ ପରି ପରେ ବି ଦୁଇ ବର୍ଷରେ 7400 ଶିଶୁଙ୍କ ସନ୍ଧାନ ମିଳୁନି କୋଭିଡ ପିକ୍ ବେଳେ କିଏ ଖେଳିଥିଲା ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ ଭୁବନେଶ୍ୱର ଠକ୍କର ବାପା ହଷ୍ଟେଲରେ କିଏ ରଖିଲା କୋଟି କୋଟି ଟଙ୍କାର ସାମଗ୍ରୀ ନା ଔଷଧ ନିଗମ ଏମ୍ଡି ଜାଣିଛନ୍ତି ନା ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଖରେ ଅଛି ଖବର ତଦନ୍ତ ପାଇଁ ଜୋର ଧରିଲା ଦାବି ନୂଆଖାଇ ଛୁଟିର ଅସଙ୍ଗତିକୁ ନେଇ ଅସନ୍ତୋଷ ନୂଆଖାଇ ବାସୀ ଛୁଟି ଘୋଷଣା ନ ହେବାରୁ ତେଜିଲା ବିବାଦ ଦେବଗଡ଼ ବୌଦ୍ଧ ସୁନ୍ଦରଗଡ଼ର ଅଧାଞ୍ଚଳ ବି ଲୋକାଲ ହଲିଡେରୁ ବାଦ ଏକକ ଛୁଟି ବ୍ୟବସ୍ଥା ହୋଇନଥିବାରୁ ହଇରାଣ ହେବେ ଲକ୍ଷାଧିକ ସରକାରୀ କର୍ମଚାରୀ ସାରା ରାଜ୍ୟରେ ଅଗ୍ରପୂଜ୍ୟ ଗଜାନନଙ୍କ ଆରାଧନା ଜଟଣୀରେ ଜମିଲା ତାଳଚେରରେ ବି ଧୁମ୍ ଭୁବନେଶ୍ୱର ନୟାପଲ୍ଲୀରେ 50 ଫୁଟ ବଡ଼ଗଡ଼ରେ 51 ଫୁଟର ଗଜାନନ ମୂର୍ତ୍ତି